ବଜାରରେ କମିଛି ମାଟି ପାତ୍ରର ଚାହିଦା, ସଙ୍କଟରେ କୌଳିକ ବୃତ୍ତି, କଳା କୌଶଳକୁ ଉନ୍ନତ କରିବା ପାଇଁ ଉଦ୍ୟମ। ବିଶେଷକର ମାଟି ସାମଗ୍ରୀ ତିଆରି କରି ପେଟ ପୋଷୁଥିବା କୁମ୍ଭକାର ପରିବାରମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ପାରମ୍ପରିକ ସାମଗ୍ରୀ ତିଆରି କରି ପରିବାର ଚଳୁଥିବା କୁମ୍ଭକାରମାନେ ଏବେ ଚିନ୍ତାରେ ପଡ଼ିଛନ୍ତି, ମାଟିରେ ତିଆରି ସାମଗ୍ରୀର ଚାହିଦା କମିଛି। ଏଭଳି ପରିସ୍ଥିତିରେ କୁମ୍ଭକାରମାନଙ୍କ କଳା କୌଶଳକୁ ଉନ୍ନତ କରିବା ପାଇଁ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଆରମ୍ଭ ହୋଇଛି ଟେରାକୋଟା ଶିବିର, ଯାହାଫଳରେ ସ୍ୱାବଲମ୍ବୀ ହେବାର ଆଶା ରଖିଛନ୍ତି କୁମ୍ଭକାରମାନେ। ଶିବିରରେ ପ୍ରଦର୍ଶିତ ହୋଇଛି ଘର କରଣା ସାମଗ୍ରୀ ଭଳି କିଭଳି ସୌକିନ ସାମଗ୍ରୀ, ଆସବାବପତ୍ର ଯେମିତିକି ହାତୀ, ବୁଦ୍ଧ, ଚୁଲି, ପାତ୍ର, ପନିକି କେତେ କ'ଣ। ଏହି ହେଉଛି ସୁବର୍ଣ୍ଣପୁର କୁମ୍ଭାରପଡ଼ାରେ ଚାଲିଥିବା ଟେରାକୋଟା ଶିବିରର ଦୃଶ୍ୟ। ଏଠାରେ କୁମ୍ଭକାରମାନଙ୍କୁ ବର୍ତ୍ତମାନର ବଜାର ଚାହିଦାକୁ ନେଇ ବିଭିନ୍ନ ସାମଗ୍ରୀ ତିଆରି କରିବା ସହ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ତାଲିମ ପ୍ରଦାନ କରାଯାଇଛି। ଜିଲ୍ଲା ଶିଳ୍ପ କେନ୍ଦ୍ରର ସହଯୋଗରେ ତାଲିମଦାତାମାନେ ଆସି 7 ଦିନ ଧରି ତାଲିମ ପ୍ରଦାନ କରିଥିବା ବେଳେ ଉତ୍ତମ ଧରଣର ସାମଗ୍ରୀ ନିର୍ମାଣ କରିବା ପାଇଁ ପରାମର୍ଶ ଦେଇଛନ୍ତି, ଯାହାକୁ ନେଇ କାରିଗରମାନେ ବେଶ୍ ଖୁସି ଅନୁଭବ କରିଛନ୍ତି। ଏହାର ବଜାର ବ୍ୟବସ୍ଥା ସହ ଉତ୍ପାଦକୁ ବାହାରକୁ ପଠାଇବାର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲା ସଂଯୋଜକ। ଆମର ଗୋଟେ ଗଢ଼ବାର ଲାଗି ଲାଇନ ଚକା ହେଲେ ବଢ଼ିଆ କାମଟା ସକ୍ସେସ ହେତା, ହାତରେ ବୁଲେଇ ବୁଲେଇ ଗଢ଼ଲା ବୋଲି ଚକାଟା ଟିକେ ନାଇଁ ହେଇପାରୁଛି, କାମଟା ଟିକେ ଫୁର୍ତ୍ତି ନାଇଁ ହେବା, ଜିନିଷଟା ଫିନିସିଂ ନାଇଁ ଆସେ। ତାପରେ ଏ ଜିନିଷଟା ଆମେ ଭଲସେ ଯଦି ବାହାରେ ଆମର ସେଲିଂ ହେଲା କି ଆମର ଗୋଟେ ଯଦି କି ଗୋଦାମ ହେଲା ସେ ଜାଗାରେ ଜିନିଷଟା ଆମର ଭଲ ସେଲିଂ ହେଇପାରିବ। ଆଜିର ଏଇ ସମ୍ମିଳନୀରେ ଯେଉଁ ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ ଏଥିରେ ଯେଉଁ ଶିଳ୍ପୀ ଗୁଡ଼ାକ ଯେଉଁ ଜିନିଷ ବନେଇଛନ୍ତି ଟେରାକୋଟର, ବାସ୍ତବିକ ଏହା ବହୁତ ସୁନ୍ଦର ଅଛି ଏବଂ ଆମେ ଆଶା କରୁଛୁ ଏହାକୁ ଆଉ ଟିକେ କେମିତି ସାର୍ପନିଂ କରିବୁ, ଏହାକୁ କେମିତି ଆଉ ଟିକେ ଭାଲ୍ୟୁ ଆଡ଼ିସନ୍ କରିବୁ, ସୋଦର ଯାହାର ମାର୍କେଟେବୁଲ ପ୍ରଡକ୍ଟ କେମିତି ଆହୁରି ତାର ବେଟର ମାର୍କେଟ ଲିଙ୍କେଜ୍ ହୋଇପାରିବ ଏବଂ ଭଲ ଜିନିଷ ଆହୁରି ହୋଇପାରିବ। ଦିନ ଥିଲା ମାଟିପତ୍ର ତିଆରି କରି ବେଶ୍ 2 ପଇସା ରୋଜଗାର କରୁଥିଲେ କୁମ୍ଭକାର ପରିବାର, ଏବେ ସମୟ ବଦଳିବା ସହ ଚାହିଦା ବି କମିଛି, ମାତ୍ର ଏହି ତାଲିମ ବେଶ୍ ସହାୟକ ହେବ ବୋଲି ଆଶା ରଖିଛନ୍ତି କୁମ୍ଭକାରମାନେ। ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୁଇଙ୍କ ସହ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।